ଭଗବାନ ବିଷ୍ଣୁଙ୍କର ଯୋଉ ଅବତାର ଥିଲା ନରସିଂହ ଅବତାର, ତ ସମସ୍ତେ ଜାଣିଛନ୍ତି ଯେ ନରସିଂହ ଅବତାର ସେ କଣ ପାଇଁ ନେଇଥିଲେ, ହିରଣ୍ୟକଶିପୁକୁ ମାରିବା ପାଇଁ ନେଇଥିଲେ। ଟ୍ରେଲର ତ ଆପଣମାନେ ଦେଖିଥିବେ, ଦେଖି ସାରିଥିବେ। ତ ୟା ବିଷୟରେ ତ ସମସ୍ତଙ୍କୁ କିଛି କହିବାର ଦରକାର ନାହିଁ, କାହିଁକି ନା ଏଟା ତ ଯୋଉ ପୌରାଣିକ ମୁଭି ଗୁଡ଼ିକ ତ ଆପଣଙ୍କୁ ଜାଣିଥିବେ, ଯଦି ଜାଣିନାହାନ୍ତି ତ ଏ ତ ଭଲ ଭାବରେ ମାନେ ଏ ଷ୍ଟୋରି ଯୋଉ ଜାଣିଥିବେ ସମସ୍ତେ ଜାଣିଥିବେ ମ୍ୟାକ୍ସିମମ୍। ଯୋଉ ପ୍ରହ୍ଲାଦ ଥିଲେ ଭଗବାନ ବିଷ୍ଣୁଙ୍କୁ ସେ ମାନେ ଭକ୍ତି କରୁଥିଲେ, ତ ଭଗବାନ ବିଷ୍ଣୁ ଅବତାର ଯୋଉ ନରସିଂହ ଯୋଉ ଅବତାର ନେଇଥିଲେ, ତାଙ୍କର ବାପା ଯୋଉ ହିରଣ୍ୟକଶିପୁ ଥିଲେ କାହାର, ଆମର ପ୍ରହ୍ଲାଦଙ୍କ ବାପା, ସିଏ କଣ କରିଥିବେ, ସେ ଯୋଉ ଅସୁର ଥିବେ ସିଏ ବ୍ରହ୍ମା ପାଖରୁ ବର ନେଇଥିବେ କଣ, ଦିନରେ ମରିବେନି କି ରାତିରେ ମରିବେନି, ଘରେ ମରିବେନି କି ବାହାରେ ମରିବେନି, ମଣିଷ ହାତରୁ ମରିବେନି କି ପଶୁ ହାତରୁ ମରିବେନି, ଅସ୍ତ୍ର ହାତରେ ମରିବେନି କି ଶସ୍ତ୍ର ହାତରୁ ସେ ମରିବେନି। ତ ଏଇଭଳିଆ ସେ ବର ମାଗିଥିବେ। ତ ଭଗବାନ ତାକୁ ମାରିବା ପାଇଁ କେବଳ ଏ ଅବତାର ନେଇଥିବେ, ଯାହାକି ନଖରେ ତାକୁ ଫାଡ଼ିକିନା ଦୁଆର ମାନେ ଚୌକୁଟା ଯୋଉ ଚୌବନ ମାନେ ଘରୁ ବାହାରକୁ ଯିବେନି କି ଘରୁ ଭିତରେ, ସେଇ ଜାଗାରେ ଯୋଉ ସନ୍ଧ୍ୟା ଟାଇମରେ ମାରିଥିବେ, କାହିଁକି ନା ଦିନ ବି ଥିବନି ରାତି ଥିବନି। ତ ଏମିତି ସବୁ କିଛି ଇଏ କରି ଅବତାର ନେଇ ତାକୁ ମାରିଥିବେ। ତ ତାକୁ ନେଇ ଷ୍ଟୋରିଟି ଆସୁଛି। ଖାସ କରି କଥା କହିବାକୁ ଗଲେ ଯୋଉ ପୌରାଣିକ ଷ୍ଟୋରି ଯୋଉ ମୁଭି ଆସେ, ତ ଦେଖିବା ପାଇଁ ବହୁତ ଭଲ ଲାଗେ, ଖୁସି ବି ଲାଗେ, ଭଗବାନଙ୍କ ବିଷୟରେ ଜାଣିବାକୁ ମିଳେ କିଛି। ତ ମୁଁ ଚାହିଁବି ଭଲ ଷ୍ଟୋରି ନେଇ ଆସୁ। ଏନିମେଟେଡ ମୁଭି ଆସୁଛି, ତ ଏନିମେଟେଡ ମୁଭି ଏଠି କଥା ନାହିଁ। ଏନିମେଟେଡ ମୁଭି ଆସୁ କି ଆମର ଯୋଉ ଏକ୍ଟର ମାନେ ଅଛନ୍ତି ତାକୁ କରନ୍ତୁ, ସେ ବଡ କଥା ସେଟା ନୁହେଁ। ଆମର ଷ୍ଟୋରି ହେଲେ ବହି ଟିକେ ଦେଖିଲେ ଆମକୁ ଭଲ ଲାଗେ। ଖାଲି ଏନିମେଟେଡ ଅଛି, ତ ଏନିମେଟେଡ ଆଉ ଟିକେ କ୍ୱାଲିଟି ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ଆସୁ, ଭଗବାନଙ୍କ ବିଷୟରେ ଆସୁଛି ତ ଆମେ ନିଶ୍ଚୟ ଦେଖିବା, ତାକୁ ପସନ୍ଦ କରିବା, ଯଦି ଭଲ ଲାଗେ ତ ନିଶ୍ଚୟ ପସନ୍ଦ କରିବା। ବହୁତ ଏନିମେଟେଡ ମୁଭି ତ ଦେଖିଛୁ, ଯୋଉ ହନୁମାନଙ୍କ ଉପରେ ଆସିଛି, ଶ୍ରୀକୃଷ୍ଣଙ୍କ ଉପରେ ଆସିଛି। ମୋର ତ କହିତେ ଗଲେ ଆଗରୁ ଦେଖୁଥାଏ ଯୋଉ ଲିଟିଲ କ୍ରିଷ୍ଣା, ଆପଣ ଜାଣିଥିବେ, ବହୁତ ଖୁସି ଲାଗୁଥାଏ ସେ ସବୁ ଦେଖିବା ପାଇଁ। ତ ଏମିତି ଏ ବି ଆସୁଛି ନରସିଂହ, ଯୋଉ ଏଟା ତ ମୁଭି ଆସୁଛି, ଆସିଯାଉ ତାପରେ ଫୁଲ ମୁଭିଟି ଦେଖିବା। ଭଗବାନଙ୍କ ଉପରେ ଆସୁଛୁ, ଏତିକି କହିବି। ମତେ ସପୋର୍ଟ କରନ୍ତୁ। ଭଗବାନଙ୍କ ବିଷୟରେ କି ଜାଣିବାକୁ ମିଳୁ, ଏସବୁ ମୁଭି ଛୋଟ ପିଲାମାନଙ୍କୁ ଦେଖାଯାଉ, କାହିଁକି ନା ଛୋଟ ପିଲାମାନେ ଭଗବାନଙ୍କ ବିଷୟରେ କିଛି ଜାଣିପାରିବେ, କିଛି ଶିଖିପାରିବେ, ଭକ୍ତି ବିଷୟରେ ଜାଣିପାରିବେ। ତ ଏତିକି କହିବି। ଯଦି ଭିଡ଼ିଓଟି ଭଲ ଲାଗୁଛି ସବସ୍କ୍ରାଇବ କରନ୍ତୁ ଏବଂ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟରେ ଜଣାଇବେ ଯଦି ଭିଡ଼ିଓଟି ଖରାପ ଲାଗୁଥିବ କି ଭଲ ଲାଗୁଛି, କମେଣ୍ଟରେ ଜଣାଇବେ। ରହୁଛି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ।